ଜୟ ମା ମଙ୍ଗଳା। ଆଜି ହେଉଛି ମାସର ଶେଷ ମଙ୍ଗଳବାର। ଆଜି ମଙ୍ଗଳବାରରେ ମୁଁ ଆପଣମାନଙ୍କୁ ସେୟାର କରିବି ଯେଉଁଟାକି ମାଆଙ୍କର ଗୋଟେ ଭୋଗ, ଯେଉଁଟାକି ଖଇରେ ତିଆରି, ଯେଉଁଟାକି ମୁଆଁ ମୁଆଁ ରେସିପି ଆପଣମାନଙ୍କୁ ସେୟାର କରିବି। ତାକୁ ଗୋଟେ ଗୁଡ଼ ନେଇଗଲି। ଗୁଡ଼କୁ ଆମେ ମେଲ୍ଟ, ଭଲ ଭାବରେ ମେଲ୍ଟ କରିଦେବା। ତାପରେ ଆମର ଏପଟେ ଭାଜି, ମାନେ ଭଲ ଭାବରେ ଯେଉଁଟାକି ଖଇକୁ ବାଛି ରଖିଥିଲେ, ତାକୁ ମଧ୍ୟ ତାକୁ ସେପଟେ ବାଛିକି ଭଲ ଭାବରେ ରଖିଥିବା। ତା ସହିତ ଆମର ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲେ ସେଥିରେ ଟିକେ ଜୁଆଣି ପକାଇଦେବା। ଜୁଆଣି ପକାଇବା ଦ୍ୱାରା ଆମର ଏଇ ମୁଆଁଟି ଅତି ବହୁତ ବଢ଼ିଆ ଲାଗେ। ତା ସହିତ ମାଆଙ୍କର ଭୋଗରେ ଜୁଆଣିଟା ବ୍ୟବହାରଟା ନିହାତି ଦରକାର। ତା ସହିତ ଆମର ଯେଉଁଟାକି ଆମର ଖଇକୁ ଭାଜି, ମାନେ ଖଇକୁ ଯେଉଁ ବାଛି ରଖିଥିଲି, ତାକୁ ପକାଇଦେବା। ତାକୁ ପକାଇକି ଭଲ ଭାବରେ ଏମିତି ଗୋଳେଇବା, ଯେମିତିକି ଆମର ସେଇ ଯେଉଁ ମୁଆଁଟି ଯେଉଁ ବନେଇବା, ମୁଆଁଟି ମାଆଙ୍କ ଲାଗି ମୁଆଁଟି ଯେମିତି ଗଜା ଆକାରରେ ହେବ, ତାକୁ ସାବଧାନତା ସହିତ ବନେଇବା। ତା ସହିତ ହେଇଗଲା ଆମର ଗଜ, ଗୋଟେ ଗଜା ମୁଆଁ। ତା ସହିତ ମାଆଙ୍କ ମଙ୍ଗଳା ମନ୍ଦିରକୁ ଗଲି ଦର୍ଶନ